ଏବେ ତ ଥିଲେ ସବୁ ମାଛ ଗଲେ କୁଆଡ଼େ? ଏଇଠି କିଏ ଗୋଟାଏ ଭୂତିଆ ଜୀବ ଅଛି ଯିଏ ମାଛମାନଙ୍କୁ ସାବଧାନ କରିଦେଇଛି। ବିପଦ ଘୁଞ୍ଚି ଯାଇଛି, ଏଥରକ ବାହାରକୁ ଆସ। କଙ୍କଡ଼ା ଦାଦା, ଆପଣଙ୍କ ବୁଦ୍ଧି ଯୋଗୁ ଆଜି ଏତେ ବଡ଼ ବିପଦରୁ ଆମେ ସବୁ ରକ୍ଷା ପାଇଗଲୁ। କଥାରେ ଅଛି ପରା, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ହଁ ହଁ, ଯାହାକୁ ରଖିବି ଅନନ୍ତ, କି କରିପାରେ ବଳବନ୍ତ। ଭୋକ ତ ପ୍ରବଳ ହେଲାଣି, ହେଲେ କରିବି କଣ? ଏ ମାଛ ମାନେ ତ ଧରା ଦଉନାହାନ୍ତି। ଦେଖେ, ଆଉ ଟିକେ ଅପେକ୍ଷା କରେ। ଏଇ ତ ପୁଣି ଆସିଲିଣି। ନା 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 ନା, ମୁଁ ଗଲେ ପୁଣି ଏମାନେ ଚାଲିଯିବେ, ଲୁଚି ଯିବେ।